ଯମୁନା ଝୁରୁଛି ରାଧିକା ଝୁରୁଛି ଝୁରୁଛି କଦମ୍ବ ବନ। ଯମୁନା ଝୁରୁଛି ରାଧିକା ଝୁରୁଛି ଝୁରୁଛି କଦମ୍ବ ବନ। କାହିଁ ଗଲ ତୁମେ କାଳିଆ କାହ୍ନୁଏ ଅବୁଝା ହୋଇ ମନ। ଆଜ୍ଞା, ଶରୀରକୁ ପୁଷ୍ଟ କରିବା ପାଇଁ ଯେମିତି ଖାଦ୍ୟର ଆବଶ୍ୟକତା ରହିଛି, ସେମିତି ଆତ୍ମାକୁ ପୁଷ୍ଟ କରିବା ପାଇଁ ଭଜନର ଆବଶ୍ୟକତା ରହିଛି। ସେଥିପାଇଁ ତ କୁହାଯାଏ, ଭଜନେ ଭଜନ ମୋର ଭଜନେ ମରଣ, ମହାଲକ୍ଷ୍ମୀ ପାଦ ତଳେ ନେଇଛି ଶରଣ। ଆଜ୍ଞା, ସେଦିନ ସୁନା ପଚାରିଲା ଲୁହାକୁ, ସୁନା ପଚାରିଲା ଲୁହାକୁ, ଲ ଲୁହା ତତେ ବି ଯିଏ ବାଡ଼ାଏ ମତେ ବି ସିଏ ବାଡ଼ାଏ, ତୁ କାହିଁ ଏତେ ଜୋରେ ପାଟି କରୁ, ଏତେ ଜୋରେ କାହିଁକି ଚିତ୍କାର କରୁ। ଆପଣ ମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ସୁନାରୁ କୌଣସି ଅଳଙ୍କାର ପ୍ରସ୍ତୁତ କରାଯାଏ, ସେତେବେଳେ ସୁନାକୁ ଏକ ଲୁହା ହାତୁଡ଼ି ଦ୍ୱାରା ପିଟାଯାଏ। ଠିକ୍ ସେହିପରି ଯେତେବେଳେ ଲୁହାରୁ କୌଣସି ଉପକରଣ ପ୍ରସ୍ତୁତ କରାଯାଏ, ସେତେବେଳେ କମାର ଶାଳରେ ସେଇ ଲୁହାକୁ ମଧ୍ୟ ଗୋଟେ ଲୁହାର ହାତୁଡ଼ି ଦ୍ୱାରା ପିଟାଯାଏ। କିନ୍ତୁ ସୁନା ଯେତେ ଜୋର ଆବାଜ କରେ, ତାଠାରୁ ଯଥେଷ୍ଟ ଅଧିକ ଆବାଜ କରିଥାଏ ଲୁହା। ସେଦିନ ସେଇ କଥାକୁ ଲକ୍ଷ୍ୟ କରି ସୁନା ପଚାରିଲା ଲୁହାକୁ, ଲ ଲୁହା ତତେ ବି ଯିଏ ବାଡ଼ାଏ ମତେ ବି ସିଏ ବାଡ଼ାଏ, ତୁ କାହିଁ ଏତେ ଜୋର ଚିତ୍କାର କରୁ। ସେତେବେଳେ ଲୁହା ଆଜ୍ଞା ଆଖିରୁ ଲୁହ ଗଡ଼େଇ କହିଥିଲା, କହିଲା ଲ ସୁନା ତୁ ସତ କଥା କହିଲୁ, ତତେ ବି ଯିଏ ବାଡ଼ାଉଛି ମତେ ବି ସିଏ ବାଡ଼ଉଛି, କିନ୍ତୁ ତତେ ପରା ଜଣେ ପର ଲୋକଟେ ବାଡ଼ଉଛି, କିନ୍ତୁ ମତେ ପରା ମୋ ନିଜ ଜାତି ଭାଇ ମୋର ଲୁହା ଭାଇଟା ପିଟୁଛି। ଅର୍ଥାତ୍ ଆପଣ ମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ସୁନାରୁ ଅଳଙ୍କାର ପ୍ରସ୍ତୁତ କରାଯାଉଛି ସେଇ ଲୁହା ପିଟୁଛି, ଏବଂ ଲୁହାରୁ ଯେତେବେଳେ ବି ଉପକରଣ ପ୍ରସ୍ତୁତ କରାଯାଉଛି ସେଇ ଲୁହା ପିଟୁଛି। ଅର୍ଥାତ୍ କହିବାର କଥା, ଆମେ ଯେତେବେଳେ ଏ ସଂସାରରେ ରହିଛୁ, ଆମକୁ କଥା ପ୍ରସଙ୍ଗରେ ଆମର ବଡ଼ ମାନେ ଗୁରୁ ଗୁରୁଜନ ମାନେ କେତେବେଳେ ବି କଥା ପ୍ରସଙ୍ଗରେ ଆମକୁ ଅନେକ କଥା କୁହନ୍ତି, ସେତେବେଳେ ଆମକୁ ଅଧିକ ବାଧିଥାଏ। ମୋର କହିବାର ଅର୍ଥ, ଏଠି କାହାକୁ ବାଧିଥିବ ମୁଁ ସେ କଥା ଜାଣୁନି। ଆଜି ଆମେ ଯାହାଙ୍କ ଉଦ୍ଦେଶ୍ୟରେ ଏଠାରେ ବସିଛେ, ଏତେ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ଜାରି ରହିଛି, ସେଇ ମାଙ୍କ ଉଦ୍ଦେଶ୍ୟରେ ଭଜନ କାର୍ଯ୍ୟ ଜାରି ରହିଛି। ଭଜନ ଶେଷରେ ଗୋଟିଏ କରତାଳିଟିଏ ଆମେ ଆଶା କରିବୁ, କିନ୍ତୁ ସେଇ କରତାଳିର ଅଭାବ ରହୁଛି। ସେଥିପାଇଁ ସେଇ ମାଙ୍କ ପାଖରେ କାଲି ସକାଳେ ଆପଣ ମନ୍ଦିରରେ ପହଞ୍ଚିଯିବେ, ଧୂପ ଦୀପ କଦଳୀ ନଡ଼ିଆ ସବୁ କିଛି ଦେଇ ମାଙ୍କ ପାଖରେ ଅଜାଡ଼ି ଦେବେ। ମା ସେତେବେଳେ ଭାବିବେ, ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ମୋରି କାର୍ଯ୍ୟକ୍ରମ ହେଉଥିଲା, ମୋରି କାର୍ଯ୍ୟକ୍ରମରେ ବସିଥିଲେ, ସେତେବେଳେ ଗୋଟିଏ କରତାଳିଟେ ଦେଉନଥିଲେ, କିନ୍ତୁ ଆଜି ଆସି ଅନେକ ପ୍ରକାର ଆକାଂକ୍ଷା ଆଶା ନେଇ ମୋ ପାଖରେ ଆସି ପହଞ୍ଚିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରୁ ଗୋଟିଏ ଜୋରଦାର କରତାଳି ଆଶା କରିବି। ଆମର କଣ୍ଠଶିଳ୍ପୀ ଭାଇ ଭଉଣୀ ମାନଙ୍କ ପାଇଁ ଜୋରଦାର ଗୋଟେ କରତାଳି ହେଇଯାଉ, ଏବଂ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ଜୟକାର ଧ୍ୱନି ଆଉଥରେ ଦବା। ଜୟ ମା ଗଜଲକ୍ଷ୍ମୀଙ୍କର ଜୟ। ଆସନ୍ତୁ ଶୁଣିନେବା ଆଉ ଏକ ଭକ୍ତି ସଙ୍ଗୀତ ମୌସୁମୀଙ୍କ କଣ୍ଠରୁ, ରସିଆ ଗୀତ ଗୋବିନ୍ଦ ରସିଆ।